ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ବାଙ୍ଗାଲୋରରେ ମ୍ୟାଚ୍ ହୋଇଥିଲା। ବାଙ୍ଗାଲୋରର captain Faf du Plessis toss ଜିତି ପ୍ରଥମେ ବୋଲିଂ କରିବାର ଡିସିସନ ନେଇଥିଲେ। ଚେନ୍ନାଇ ତରଫରୁ ଋତୁରାଜ ଗାଇକ୍ୱାଡ ଆଉ ଡେଭିଡ୍ କନୱେ ଓପନ କରିଥିଲେ। ଋତୁରାଜ ଗାଇକ୍ୱାଡ 3 ରନ୍ ବନେଇ ମହମ୍ମଦ ସିରାଜଙ୍କ ବଲରେ ଆଉଟ୍ ହେଲେ। ତାପରେ ରାହାଣେ ଆଉ ଡେଭିଡ୍ କନୱେଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରାହାଣେ 20 ବଲରେ 37 ରନ୍ ବନେଇ ଆଉଟ୍ ହେଲେ। କନୱେ 32ଟି ବଲରେ ନିଜର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ଶିବମ ଦୁବେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ 27 ବଲରେ 52 ରନ୍ ବନାଇଥିଲେ। କନୱେ 45 ବଲରେ 83 ରନ୍ ବନେଇ ଆଉଟ୍ ହୋଇଥିଲେ। ତାପରେ ରାଇଡୁ 14 ଆଉ ଜାଡେଜା 10 ରନ୍ ବନାଇଥିଲେ। ମଇନ ଅଲି not out 19 ଏବଂ ଏମ୍ ଏସ୍ ଧୋନି ମଧ୍ୟ not out 1 run ବନାଇଥିଲେ। 20 ଓଭରର ଶେଷରେ ଚେନ୍ନାଇ ଟୋଟାଲ 226 ରନ୍ ବନାଇ ପାରିଥିଲା। ଚେସ୍ କରିବାକୁ ଯାଇ ବାଙ୍ଗାଲୋର ତରଫରୁ ବିରାଟ କୋହଲି ଆଉ ଡୁପ୍ଲେସିସ୍ ଓପନ କରିଥିଲେ। ବିରାଟ କୋହଲି ମାତ୍ର 6 ରନ୍ ବନାଇ ଆଉଟ୍ ହୋଇଥିଲେ। ଡୁପ୍ଲେସିସ୍ ଭଲ ବ୍ୟାଟିଂ କରିଥିଲେ। ଲମ୍ରୋର 0 ବନାଇଥିଲେ। ମ୍ୟାକ୍ସୱେଲ୍ ଆଉ ଡୁପ୍ଲେସିସ୍ଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଡୁପ୍ଲେସିସ୍ 23 ବଲରେ ନିଜର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ତାପରେ ମ୍ୟାକ୍ସୱେଲ୍ ମଧ୍ୟ 24 ବଲରେ ନିଜର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ମ୍ୟାକ୍ସୱେଲ୍ 36 ବଲରେ 76 ରନ୍ ବନାଇ ଆଉଟ୍ ହେଲେ। ତାପରେ ଡୁପ୍ଲେସିସ୍ ମଧ୍ୟ 33 ବଲରେ 62 ରନ୍ ବନାଇ ଆଉଟ୍ ହେଲେ। ଦିନେଶ କାର୍ତ୍ତିକ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସେ 14 ବଲରେ 28 ରନ୍ ବନେଇ ଆଉଟ୍ ହେଲେ। ଶାହବାଜ ଅହମ୍ମଦ 12 ଆଉ କର୍ଣ୍ଣେଲ 2 ବନାଇଥିଲେ। ଶେଷରେ ପ୍ରଭୁ ଦେଶାଇ ଭଲ ସଟ୍ ଲଗାଇଥିଲେ, କିନ୍ତୁ ମ୍ୟାଚ୍ ଜିତାଇ ପାରିନଥିଲେ। ବାଙ୍ଗାଲୋର 218 ରନ୍ ବନାଇ ପାରିଥିଲା। ଚେନ୍ନାଇ ଏହି ମ୍ୟାଚ୍ 8 ରନ୍ରେ ଜିତି ପଏଣ୍ଟ ଟେବୁଲର ଥାର୍ଡରେ ପହଞ୍ଚିଛି।